ପ୍ରକୃତରେ ଓଡ଼ିଶା ଦୁଇ ଭାଗ। ଗୋଟିଏ ହେଉଛି ପୂର୍ବ ଓଡ଼ିଶା, ଅନ୍ୟଟି ହେଉଛି ପଶ୍ଚିମ ଓଡ଼ିଶା। କାରଣ ପଶ୍ଚିମ ଓଡ଼ିଶାରେ ଏହି କପଡ଼ା ସେଲ୍ଟସ୍ ଲାଗିଥିଲା ବେଳେ ପୂର୍ବ ଓଡ଼ିଶାରେ ଏହି ଦାମୀ ସେଲ୍ଟସ୍ ଲାଗିଛି। ଗୋଟିଏ ଦୃଷ୍ଟିରୁ ଏହା ସମ୍ପୂର୍ଣ୍ଣ ଠିକ୍, କାରଣ ମାଲିକ ପାଇଁ ସିନେ ଦାମୀ ଉପହାର ଦରକାର, କିନ୍ତୁ ଚାକରକୁ ଯାହା ଦେଲେ ମଧ୍ୟ ସେ ଖୁସି ହୋଇଯାଏ। ଠିକ୍ ସେହିପରି ପଶ୍ଚିମ ଓଡ଼ିଶା ଲୋକମାନଙ୍କୁ ସେମାନେ ଚାକର ବୋଲି ଭାବୁଛନ୍ତି। ନହେଲେ ଏମିତି ଶସ୍ତା ଜିନିଷରେ ପଶ୍ଚିମ ଓଡ଼ିଶା ଏତେ ହିଟ୍ରେ ଥିଲା ସତ୍ତ୍ୱେ କପଡ଼ା ସେଲ୍ଟସ୍ରେ କାମ ଚଲାଇ ଦିଅନ୍ତେ ନାହିଁ। ପଶ୍ଚିମ ଓଡ଼ିଶା ଲୋକ ତ ମୂର୍ଖ, ସେମାନଙ୍କୁ ଯାହା ଦେଲେ ସେମାନେ ଖୁସି। ଇଲେକ୍ସନ୍ ସମୟରେ ତାଙ୍କୁ ମଦ ବୋତଲଟେ ଆଉ ଟଙ୍କା 500 ଟଙ୍କା ଦେଲେ ସେମାନଙ୍କର ମନ ପରିବର୍ତ୍ତନ ହୋଇଯାଏ ଆଉ ସେମାନେ ଭୋଟ୍ ଦେଇ ଦିଅନ୍ତି। ପଶ୍ଚିମ ଓଡ଼ିଶା ଲୋକମାନେ ଥରେ ନିଜକୁ ପଚାରନ୍ତୁ, ଆମର ଏହି ଅବହେଳା ପଛରେ କିଏ ଦାୟୀ? ନେତା ନା ସାଧାରଣ ଜନତା ନା ମୁଖ୍ୟମନ୍ତ୍ରୀ? ଆମେ ନିଜେ ଦାୟୀ। ଯେଉଁ ନେତାମାନେ ଆମକୁ ସ୍ୱପ୍ନ ଦେଖାଇଲେ କୌଶଳ, ହୀରାଞ୍ଚଳ, ପଶ୍ଚିମାଞ୍ଚଳ କହି, ସେହି ନେତାମାନେ ଏବେ ତାଙ୍କ କଥାରୁ କଟିଗଲେ। ସେହି ନେତାମାନଙ୍କୁ ଆମେ ଯଦି ପ୍ରତିବାଦ କରି ଆମ ପଶ୍ଚିମ ଓଡ଼ିଶାର ଗୋଟିଏ ସ୍ଥାନରେ ମଧ୍ୟ ରାଲି କରାଇ ଦିଅନ୍ତାନି, ତାହେଲେ ଆମର ଏହି କାମ ବନ୍ଦ ହୁଅନ୍ତା ନାହିଁ, ଆମେ ଅବହେଳିତ ହୁଅନ୍ତା ନାହିଁ, ଆମ ପିଲାଛୁଆ ଭଲ ଶିକ୍ଷା ପାଆନ୍ତେ, ଆମ ରାସ୍ତାଘାଟ ସୁନ୍ଦର ହୁଅନ୍ତା, ଆମେ ସବୁ କ୍ଷେତ୍ରରେ ଅଗ୍ରଣୀ ହୋଇପାରନ୍ତେ। ହେଲେ ଆମ ତା ପ୍ରତି ଦୃଷ୍ଟି ନାହିଁ, ଆମର କେବଳ ମଦ ମାଂସରେ ଦୃଷ୍ଟି ଅଛି। ଏଥିରେ ଆପଣମାନଙ୍କର ମତ କ'ଣ? ଜୟ ଶ୍ରୀ ଜଗନ୍ନାଥ।